ମା ଶିଶୁ ସହିତ 10 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କଲା ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପାଖାପାଖି ଅଞ୍ଚଳର ଦାଦନ ଶ୍ରମିକ ଦଲାଲମାନେ ଏହାର ସୁଯୋଗ ନେଇ ବେଆଇନ ଭାବେ ଶ୍ରମିକମାନଙ୍କୁ ଚୋରାଚଲାଣ କରି ବାରମ୍ବାର ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଉଛନ୍ତି। ଗତକାଲି 31 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଆଜି ପୁଣି ଖପ୍ରାଖୋଲ ପୋଲିସ 16 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଖପ୍ରାଖୋଲ ଥାନା ପେଟ୍ରୋଲିଂ ଟିମ୍ ASI ଗୋପୀନାଥ ମହାକୁଡ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ବେଲରେ କିଛି ଲୋକ ଭର୍ତ୍ତି ହୋଇ ଦ୍ରୁତଗତିରେ ଯାଉଥିବା ଦେଖି ପୋଲିସ ଗାଡ଼ିକୁ କୋଲ୍ଲାମାଲଠାରେ ଅଟକାଇଥିଲା। ପଚରା ଉଚରା ବେଳେ ଦାଦନ ଶ୍ରମିକମାନେ ଗାଇସୋଲେଟ୍ ଥାନା ଯୁଗିମୋଡ଼ ଗ୍ରାମର ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ 5 ଜଣ ପୁରୁଷ, 5 ଜଣ ମହିଳା ଓ 5 ଜଣ ଶିଶୁ ଥିବା ଜଣାପଡ଼ିଛି। ସର୍ଦ୍ଦାର ପଞ୍ଚାସୁନା ଏବଂ ଉପେନ୍ଦ୍ର ଦଂଶାନା ବେଆଇନ ଭାବେ ଆବଶ୍ୟକ କାଗଜପତ୍ର ନକରି ବିଜୟନଗର ଚାଲାଣ କରୁଥିବା ଜଣାପଡ଼ିଛି। 2 ଜଣ ସର୍ଦ୍ଦାର ଓ ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଖପ୍ରାଖୋଲ ପୋଲିସ। ପାଟନାଗଡ଼ରୁ ମିର୍ଚ୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।